ଆସିଲି 62 ମସିହାରେ ପ୍ରଥମେ ଆସିଲି କ'ଣ ପାଠପଢ଼ା କ'ଣ ପଞ୍ଚମ ସାରିକିରି ଗାଁରୁ ଯାଇଥିଲି କଟକ ପାଠ ପଢ଼ିବାକୁ। ଆଉ କଟକରେ ପାଠପଢ଼ା ନ ହେଲାନି ସେଠି ବ୍ୟବସାୟ ଗୋଟେ ଆରମ୍ଭ କଲି। ମୋତେ ସେତେବେଳକୁ କେତେ 15 ଖଣ୍ଡେ ହେଇଥିବ। 15 ବର୍ଷରୁ ସେ ବଡ଼ ଭାଇନା ସେ ସବୁ ଭାଇ ତ ରହୁଥିଲେ ସେଇଠି କାଠଗଡ଼ା ସାଇଡ଼ରେ। ତେଣୁ ସେଇଠି ଗୋଟେ ମୋତେ ଜଳଖିଆ ଦୋକାନ ବରା ପିଆଜ ଆରମ୍ଭ କରିକି ରୋଡ଼ ଉପରକୁ ଆସିଲି। ରୋଡ଼ ଉପରକୁ ହେଇକିରି ଆଉ ଟିକେ ଗୋଟେ ସାଇଡ୍ ଝୋଲା ସାହି ବୋଲି ଗୋଟେ ସାଇଡ଼ରେ ଗୋଟେ କ୍ୟାବିନ୍ ନେଲି। କ୍ୟାବିନ୍ ଦୋକାନ କରିକି ଚାଲିଥିଲା। ନନା ଥିଲେ ପାଖରେ, ମୁଁ ତାଙ୍କୁ ଛାଡ଼ିକି ଆସିଥିଲି ଜଗନ୍ନାଥ ଦର୍ଶନ କରିବାକୁ। ଜଗନ୍ନାଥ ଦର୍ଶନ ସାରିକରି ଗୁଣ୍ଡିଚା ବେଳାରେ ଦର୍ଶନ ସାରି ଯେତେବେଳେ ଯାଏ ସେଠି ମ୍ୟୁନିସିପାଲିଟି ସେ କ୍ୟାବିନ୍ଟାକୁ ଉଠେଇ ଦେଇଛି। ତାପରେ ବୋଧେ ଆପଣ ପୁରୀରେ ଆରମ୍ଭ କରିବା ସେଇଠି ମୁଁ ନନାକୁ କହିଲି, ନନା ଆଉ ଏ ଜିନିଷ ନା ବାପା ଜିନିଷପତ୍ର ମୁଁ ସବୁ ଘରକୁ ନେଇଯାଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ସେ ଘରକୁ ଯାହାକୁ ନେଇଛ ତାକୁ ବାନ୍ଧି ବୁନ୍ଧି ଗାଁକୁ ନେଇକି ଯିବ ଭାରି। ଆଉ ନା ତୁ ଆଉ କ'ଣ କରିବୁ? ମୁଁ କହିଲି ମୁଁ ଆଉ ଦୋକାନ କରିବି। ମୁଁ ଯାଇଥିଲି ତାଙ୍କୁ ଦର୍ଶନ କରିବାକୁ, ସେ ତ ମୋର ଏଇଠୁ ଆସ୍ଥାନ ଉଠେଇଦେଲେ। ମୁଁ ଆଉ ଏଇଠି କାହିଁକି ରହିବି, ତାଙ୍କର ପାଖକୁ ଯିବି ଆଉ। ଆଚ୍ଛା, ତ ସେବେଠୁ ପାଖକୁ ଯିବି ମୁଁ ଆଉ। ଆଚ୍ଛା, ତ ଆପଣ କହିବା କଥା ଯେ ଜଗନ୍ନାଥ ଆପଣଙ୍କୁ ଡାକିଲେ ଆଉ ମୁଁ ତାଙ୍କୁ ବିଶ୍ୱାସ ମୋର ରହିଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲି, ଏଠୁ ମୋତେ ଉଠେଇଦେଲେ। ମୋ କ୍ୟାବିନ୍ଟା ଏଠୁ ଉଠେଇଦେଲେ। ଯଦି ଉଠେଇଦେଲେ ମୋର ଏଠି ଆସ୍ଥାନ ନାହିଁ ଆଉ, ମୁଁ ତାଙ୍କ ପାଖକୁ ଯିବି ଆଉ। ମୋର ଗୋଟେ ଏଇ ଧାରଣା ଆସିଲା ସେ ସମୟରେ। ଆସିଲି, ଆସିକି ତ ଏଠି ଶ୍ରୀରାମ ଦାସ ମଠ ବୋଲି ଗୋଟେ ମଠରେ ବର୍ଷେ 1.5 ବର୍ଷ ଝିଅଙ୍କର କାମ ଫୁଲ ଯୋଗେଇକିରି ଝିଅଙ୍କ କାମ କଲି 2 ବର୍ଷ। ତା ଭିତରେ ସେ ଭାଇନା ଆସିଲେ, ଗୋଟେ ବଡ଼ ଭାଇ ମୋ ଉପର ଭାଇ, ସିଏ ମୋତେ ପ୍ରେରଣା ଦେଲେ ଆଉ ତୁମେ ଭାଇମାନେ ଦୋକାନ କରିଛନ୍ତି, ତୁ ଯାଇ ସେଠି ଜିନିଷ ଦେଖେ ଠିକ୍ ସେଠି ଦୋକାନ କରିବ। ସେତେବେଳେ ଯେଉଁ ଆସିଥିଲେ ଜଗନ୍ନାଥ ଯେଉଁ ପୁରୀର ଅବସ୍ଥା ଥିଲା, ସେ ସମୟରେ ଆପଣଙ୍କୁ କେମିତି କାମ କରିବା ପାଇଁ ଇଚ୍ଛା ହେଉଥିଲା? କେତେ ସୁବିଧା ହେଉଥିଲା, ଅସୁବିଧା ହେଉଥିଲା? ସେତେବେଳେ ତ ଖୁବ୍ ଆନନ୍ଦ ଲାଗୁଥିଲା ଆମକୁ। ଆସିଲି ଯେତେବେଳେ ଆମର ଗାଁ ଲୋକ ବି ଏଠି ପ୍ରାୟ ସବୁଠି, ମୁଁ ଯେଉଁଠି ରହିଲି ମଠରେ ସେଠି ମଉସା ଭାଇ ଭିଣେଇ ଏମିତି 3-4 ଜଣ ଥିଲେ। ତେଣୁ ସେଠି ଭଲ ଲାଗୁଥିଲା, ଅସୁବିଧା ନାହିଁ। ମହାପ୍ରସାଦ ଜଗନ୍ନାଥ, ବିଶେଷ କରି ତ ଜଗନ୍ନାଥ କିଛି କାମ ନଥିଲେ ଯାଇ ଜଗନ୍ନାଥ ମନ୍ଦିରରେ ବସିଗଲେ ମନ ଆନନ୍ଦ ଆଉ। ସେ ପିଲାବେଳାରେ ଆଉ ସେ ଯେଉଁ ଜିନିଷ ଆନନ୍ଦ, ସେ ବହୁ ଆନନ୍ଦ ଲାଗୁଥିଲା। ତା ଭିତରେ ଆମେ କାମରେ ରହିଲୁ ବି, ଯାଇ ଆସିକିରି ଯେଉଁ ସେଇ ଝିଅଙ୍କ କାମରେ ମନ୍ଦିର ସାଙ୍ଗରେ ଲିଙ୍କ୍ ରହିଲା। ମହାପ୍ରସାଦ ଆସିବ, ମହାପ୍ରସାଦ ହେବାକୁ ଅମଣିଆ ଯିବ ସବୁ ନେତାମାନଙ୍କରେ। ଏଇସବୁ ଜିନିଷ ଆମ ମଉସା ମାନେ କରୁଥିଲେ। ଭାଇ ଆମେ ରହିଲୁ, ସେଥିରେ ବି ଆମେ ଜଗନ୍ନାଥଙ୍କ ବଲ୍ଲଭ ଭୋଗ ଇଏ ସବୁ ନେଇକି ଯିବା ଆସିବା କରୁ। ଆଚ୍ଛା, ତ ସେବେଠୁ ଜଗନ୍ନାଥଙ୍କ ସେବା ଆପଣ କରି ଆସୁଛନ୍ତି? ନାଇଁ, ସେଇ ପିରିୟଡ଼ଟା ତ ଆମେ ପ୍ରଥମ ସେଇ ଯେଉଁ 2 ବର୍ଷ ରହିଲି ଜଗନ୍ନାଥଙ୍କ ସାଙ୍ଗରେ ଲିଙ୍କ୍, ସେ 2 ବର୍ଷଟା ରହିଲା। ତାପରେ ଦୋକାନ ଭାଇ ଯେଉଁ କହିଲେ କାମ ଶିଖ ବୋଲି, ମୁଁ ଯାଇକି କାମ ଦେଖା ଦେଖି କଲି। ସିଏ ପୁଣି ଟାଇଟ୍ କଥା, ମାସେକରେ ଯଦି ଶିଖିକିରି ଦୋକାନ କରିବାକୁ ହଁ କହିବୁ ତାହେଲେ ମୁଁ ପଇସା ଦେବି, ଦୋକାନ ହେବ। ନହେଲେ ସେଟା ତୁମେ ଚାକିରି କରିବ। ଏମିତି ସେ ରାଗିକିରି ଜାଣିକିରି ମୋତେ ଭାଇନା ଯେତେବେଳେ କହିଲେ, ମୁଁ ସେଠି କାମ ଶିଖିଲି। 15 ଦିନ ଯାଇନି, ପୁଣି ଯାଇ ତା କଥା କ'ଣ କାମ ଶିଖିଗଲ? ମୁଁ କହିଲି ହଁ। କାମ ଜାଣେ ନ ଜାଣେ ହଁ କହିଲି ଆଉ। ସେଇଠୁ ମୋତେ ସେ ପ୍ରେରଣା ଯେଉଁ ପ୍ରକାର ଦେଲେ, ମୁଁ ସେଇଠୁ ଗୋଟେ ଦୋକାନ ଦେଲି ଆଉ। 40 ଟଙ୍କାରେ ସେତେବେଳେ ଦୋକାନ ଭଡ଼ା ନେଇକିରି ଆରମ୍ଭ କଲି ଦୋକାନ। ରୁଟି, ଡାଲମା, ଖଜା ଏମିତି ସବୁ ଆରମ୍ଭ ସେଇଠୁ କରିଛି। ସେଇ ଦୋକାନ ଗଲା, ପୁଣି ଗୋଟିଏ ଦୋକାନ ମିଳିଲା। ଆଉ ଅସୁବିଧା କିଛି ନାହିଁ, ଠାକୁର ପୁରା କରିଦେଇଛନ୍ତି। ମୁଁ ଏକୁଟିଆ ଯେତେବେଳେ ନିଜେ ପରିଶ୍ରମ କରିକି ଦୋକାନ କରିଥିଲି, ନିଜେ ଜିନିଷ ତିଆରି କରିବି, ବିକ୍ରି କରିବି, ମାଲ ଆଣିବି, ସବୁ କରିଥିଲି ମୁଁ ଏକା। କିଛି ଦିନ ସେଇ ପ୍ରକାର କରିବା ପରେ 2 ବର୍ଷ ଟିକେ ଲାଇନ୍ ଯେତେବେଳେ ହେଲା, ତାପରେ ଗୋଟେ ପିଲା ବାନ୍ଧିଲି, ତାପରେ 2 ଜଣ ରଖିଲି। 2 ଜଣରେ ଚାଲିଲା ବହୁତ ଦିନ। ଏଇ ଭିତରେ ଯେତେବେଳେ ବାହାଘର ହେଇକିରି ଆମେ ସଂସାର କଲୁ, ସେତେବେଳକୁ ବ୍ୟବସାୟ ଟିକେ ବଢ଼ିଲା। ସେତେବେଳେ ଆପଣଙ୍କର ମାର୍କେଟ ବଜାର ଯେତେବେଳେ ଅଳ୍ପ ଥିଲା, ଛୋଟ ଥିଲା, ଏବେ ବଜାର ବହୁତ ବଡ଼ ହେଇଯାଇଛି, ପୁରୀ ବହୁତ ବଡ଼ ହେଇଯାଇଛି, ତ ବ୍ୟବସାୟରେ ବି ଉନ୍ନତି ହେଇଥିବ, ବହୁତ ଉନ୍ନତି ହେଇଥିବ। ଆଚ୍ଛା, ଏ ଯେଉଁ ଖଜା ଖାଲି ପୁରୀରେ ଯେଉଁ ଆସୁଛନ୍ତି ଭିଜିଟର୍ସ ମାନେ, ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି ଭକ୍ତମାନେ, ସେମାନେ ନେଉଛନ୍ତି ନା ଆପଣ ବାହାରକୁ ବି ସପ୍ଲାଏ କରୁଛନ୍ତି? ବାହାରକୁ ସପ୍ଲାଏ ହେଉଛି, ସେମାନେ ନେଉଛନ୍ତି। ବାହାରକୁ କେଉଁ ଆଶ୍ରମର ଦରକାର ପଡ଼ିଲେ 5 କୁଇଣ୍ଟାଲ 3 କୁଇଣ୍ଟାଲ ତାକୁ ଆମେ ପାର୍ସଲ କରୁଛୁ। ସାର୍ ଅନଲାଇନରେ ବି ଆପଣ ଦେଉଛନ୍ତି, ଅଫଲାଇନରେ ବି ବିକ୍ରି କରୁଛନ୍ତି, ଅନଲାଇନରେ ବି ଦେଉଛନ୍ତି। ଖଜାର କ୍ୱାଲିଟି ସେତେବେଳେ ଯେଉଁ କ୍ୱାଲିଟି ଥିଲା, ଏ କ୍ୱାଲିଟି ସେଇ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଜିନିଷ ଗୋଟିଏ ପ୍ରକାର ଘିଅରେ କରିବୁ, ଗୋଟିଏ ପ୍ରକାର ରିଫାଇନ୍ ନାହିଁ, ଇଏ ନାହିଁ, ଜିନିଷ କ୍ୱାଲିଟି କରି କରୁଛୁ।
ଆଉ ଦିଲ୍ଲୀ ବମ୍ବେ ଯୁଆଡ଼ୁ କହିବ ସିଆଡ଼େ ଆମର ରେକର୍ଡ଼ କାହିଁକିନା ବ୍ୟାଗ୍ ଫ୍ୟାଗ୍ ସବୁଥିରେ ଫୋନ୍ ନମ୍ବର ଦୋକାନ ନାଁ ସବୁ ଦିଆହେଇକି ଛଡ଼ା ହେଉଛି। ବାହାରୁ ଚାହିଁବେ ଲୋକ ଅର୍ଡର କରିବା ହଁ ଆମକୁ ସେମିତି ସେଇ ହିସାବରେ ଆମେ ଅର୍ଡ଼ର ପାଇଲୁ। ଏଇଠୁ ଭୋଗ ଯାଇଛି ଜଣେ କିଏ ସେ ଆମକୁ ମମତାରୁ ନେଇକରି ହାଇଦ୍ରାବାଦ ସେ ଯେଉଁ ଆଶ୍ରମକୁ ଗଲା ଖୋଜା 2-4 ବର୍ଷ ଖଣ୍ଡେ ବର୍ଷକୁ 2 ଲକ୍ଷ ଖଣ୍ଡେ ଟଙ୍କାର ସେ ତାଙ୍କର ଯାଏ। ତ ଆପଣଙ୍କର ଫୋନ୍ ନମ୍ବର ମମତା ଖୋଜା ସପ୍ ହଁ। ଖୋଜାପଟିରେ ଯେଉଁ ମମତା ଖୋଜା ସପ୍ ଅଛି ତାର ଫୋନ୍ ନମ୍ବର ନେଇ ଲୋକମାନେ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି ଆଉ ତା ଥ୍ରୁରେ ଆପଣ ପଠାଉଛନ୍ତି। ଏଇ ଖୋଜା ଆମକୁ ଏତିକି ଦରକାର ଆଉ ଦେଇପାରିବ ଅର୍ଡ଼ର କଲେ ତାଙ୍କର ଯେଉଁ ଦିନ ଦରକାର ସେଇ ଦିନ ପାଇଁକି ଆମେ ରେଡ଼ି କରିବୁ ଜିନିଷ ଏଇଠି 2 ଦିନରେ ଜିନିଷ ରେଡ଼ି କରିକି ଟ୍ରେନରେ ସେ ତାଙ୍କ କହିବା ଅନୁସାରେ ଟ୍ରେନ୍ ପାଖରେ ଆମେ ନେଇକି ମାଲ୍ ଥୋଇ ଦେଇକିରି ଫଟୋ କରି ତାଙ୍କୁ ଦେଖେଇ ଦେଲା ପରେ ସେ ଅନଲାଇନ୍ ଆମକୁ ପଇସା ପଠାଇଦେଲା। ତା ଆଗରୁ ଆଡ଼ଭାନ୍ସ ଦେଇଦେଇଥିବେ ଆଉ ଯାହା ତାକୁ ପଇସା ବାକି ଥିବ ସେ ପେଟି ସବୁ ନେଇକି ଟ୍ରେନରେ ଲୋଡ଼ କରିଦେଲୁ ଫଟୋ ଉଠେଇକି ତାଙ୍କୁ ଛାଡ଼ିଦେଲା ପରେ ସେ ପଇସା ଛାଡ଼ିଦେଲେ। ତ ଆପଣଙ୍କ କହିବା ହିସାବରେ ଯେ ଆମେ ଦେଖିନୁ ସେ ଆମକୁ ଦେଖିନାହାନ୍ତି। କ୍ୱାଲିଟି ଆପଣଙ୍କର ଯେଉଁ କହୁଛନ୍ତି ଯେ ଆପଣ ସେତେବେଳେ କ୍ୱାଲିଟି ଆପଣ ଏବେ ମେଣ୍ଟେନ୍ କରିଚାଲିଛନ୍ତି କିନ୍ତୁ ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି ଏବେ ବହୁତ ଦୋକାନ ହେଲାଣି ସେ ଦୋକାନ ସେମାନେ ସେ କ୍ୱାଲିଟି ସବୁ ଅଲଗା। ତେଣୁ ବର୍ତ୍ତମାନ ଆମ କ୍ୱାଲିଟି ହିସାବରେ ରଖିକି ଆମେ ତାକୁ ପୁଣି ଆହୁରି ଉନ୍ନତ ଧର ବାହାରେ ସମସ୍ତେ ଗଦା କରୁଛନ୍ତି ବାହାରେ ଥୋଇକିରି ଧୂଳି ମାଟି ଉଡ଼ିକିରି ପଶୁଛି ସେଥିପାଇଁ କି ଆମେ ବର୍ତ୍ତମାନ ଜିନିଷ ପ୍ରସ୍ତୁତ ହେଉଛି ଗାଙ୍ଗୁଲାରେ ସଜା ହେଉଛି ତା ଦେହରେ ପଲିଥିନ୍ ଗୁଡ଼ିଆ ହେଉଛି ଜିନିଷ ଥୁଆ ହେଉଛି ତାମାନେ ଆପଣଙ୍କ ଜିନିଷଟା ବହୁତ ହାଇଜିନିକ୍ ସବୁ କ୍ୱାଲିଟି ମେଣ୍ଟେନ୍ କରିକିରି ଦୋକାନ ମାନେ ଜିନିଷ ହେଉଛି ଆଉ ବର୍ତ୍ତମାନ ବି ଯେଉଁ ସମୟ ଅନୁସାରେ ବର୍ତ୍ତମାନ ଯେଉଁ କାମ ହେଉଛି ଗ୍ରାହକ ଦେଖିଲେ ସନ୍ତୁଷ୍ଟ ଲାଗିବ ଦୋକାନରେ ଛିଡ଼ା ହେବା କାହିଁକି ଜିନିଷ ଦେଖିଲେ ସବୁ ଯାକ ଦୋକାନରେ ଜରି ଘୋଡ଼ିଆ ହେଇକି ଥୁଆ ହେଇକି କହିଲା ଧୂଳି ମଳି ଟିକେ ପଡ଼ିବନି। ତେଣୁ ଆପଣ କେତେ ବର୍ଷ ହେଲାଣି ଶିକ୍ଷିତ ରହିଲେଣି ତ ଆପଣଙ୍କର ହେଇଗଲା କ'ଣ ତ ଅନୁଭୂତି? ଏଇ 62 ଜଗନ୍ନାଥଙ୍କ ପ୍ରତି ଯେଉଁ ଅନୁଭୂତି ଆପଣଙ୍କର କ'ଣ? ଜଗନ୍ନାଥ ତ ସେଇଠୁ ଅନୁଭୂତି ଆମକୁ ଦେଲେ ଜଗନ୍ନାଥଙ୍କୁ ଭକ୍ତି କରି ଯେଉଁ ଆସିଥିଲୁ ତାଙ୍କ ଭକ୍ତି ଅନୁସାରେ ଆମକୁ ସେ ପ୍ରକୃତ ସବୁ ଥଇଥାନ କଲେ କାହିଁକି ମୁଁ ଆସିକିରି ନିଜେ ରୋଜଗାର କରି ମୁଁ କହିଲି ମୁଁ ଖଣ୍ଡେ ଜାଗା କିଣିଦେଲି ମୁଁ ସବୁ କରିଦେଲି ଏମିତି ଗୋଟେ ମନରେ ଭାବନା କରିଦେଲି। ତାପରେ ଗୋଟେ ଏମିତି ସମୟ ଆସିଲା 8 ବର୍ଷ 10 ବର୍ଷ ସିଏ ଜାଗା ଗଲା ସେ ସବୁ ଗଲା ସେ ଦୋକାନ ବି ପଳେଇଥାନ୍ତା ଧର୍ମ ବେଳକୁ ମୋର ସେ ଦୋକାନ ଖଣ୍ଡିକ କେବଳ ରହିଲା ଆଉ ଏଇଠି ଯାହା ବର୍ଷ ଭିତରେ ଆମେ ପଳେଇଲା ବିକିଦେଲି ସେ ସବୁ ସେ ପିରିୟଡ଼ରେ ପଳେଇଲା ସେ 8 ବର୍ଷରେ। ତାପରେ ଯେତେବେଳେ ପୁଅ ଯୋଗ୍ୟ ହେଇକିରି ଦୋକାନ କଲା ଇଏ କଲା ଭଡ଼ା ଘରେ ରହିଛି 40 ବର୍ଷ ହେଲାଣି ପୁଅକୁ ଚିନ୍ତା କଲି ବିବାହର କରିବା ପାଇଁ ପୁଅ କହିଲା ନନା ଆସି 40-45 ବର୍ଷ ରହି ଭଡ଼ା ଘରେ ଆଉ ମୁଁ ଭଡ଼ା ଘରେ ରହି ବାହାରିଲି। ସେତେବେଳକୁ ମୁଁ ଜାଗା ବିକି ସାରିଲିଣି। ମୁଁ ଠାକୁରଙ୍କୁ ଡାକିଥିଲି ଠାକୁର ଜାଗା ଖଣ୍ଡେ ଦେଲେ ମନୋନୀତ ଜାଗା ମନ୍ଦିର ଭିତରେ ହିଁ ସେ ଜାଗା ଗଲା ମୋତେ କହିଲା ମୋର ଜାଗା ଖଣ୍ଡ ନନା ରଖିଥିଲି ଦେଇଦେବି। ମୁଁ କହିଲି ମୁଁ ଜାଗା କିଣିଥିଲି ଘର କରି ବିକି ଦେଇଛି ମୋର ଦରକାର ନା ତାହେଲେ ନନା ପଇସା ଯୋଗାଡ଼ କରିବ ରେଟ୍ ନାହିଁ ରୁଟ୍ ନାହିଁ ସେ ଏଇଆ କହିଲା ମୁଁ ଏଇଆ କହିଲି। ତାପରେ ମୋର ଯେତେବେଳେ ଏଇ ସବୁ କଥା ଶୁଣିଲି କୋଉଠୁ ବାଧ୍ୟ ତା ପାଖକୁ ସେ ପୁଅ ହାତରେ ଫୋନ୍ କରିକି ତାକୁ ଡକେଇ ଆଉ ସେ ଆସିକିରି ରେଜିଷ୍ଟ୍ରି କରିଦେଲେ। ହଁ ସେଇ ମଝିରେ ତାକୁ ରେଟ୍ ଖାଲି ପଚାରିଲା ଆମେ ଜାଣିନୁ ନା ରେଟ୍ କ'ଣ ନେବେ ବୋଲି କେତେ ମଉସା ଦେବୁ ପଇସା ଯୋଗାଡ଼ କରିବି ପୁଅ ପଚାରିଲା ଯେତେବେଳେ ସେ ବାବୁ କହିଲେ ଆଉ ମୁଁ 90 ଗୋଟେ କିଣିଥିଲି 160 କହୁଛନ୍ତି 1.5 ଲକ୍ଷ ଦେବ ଏତିକି ଖାଲି କହିଥିଲେ। ତାପରେ ସେ ଯେତେବେଳେ ଆସିବେ ମୁଁ ଫୋନ୍ କରିକିରି ଆସୁନଥିଲେ ମୋ ସଡ଼ୁ ଅଛନ୍ତି ସେଠି ତାଙ୍କ ସେଇ କମ୍ପାନୀ ସେ ବାବୁ ବି ସେଇ କମ୍ପାନୀ ତାଙ୍କ ସଡ଼ୁଙ୍କ ପାଖକୁ ଖବର ଦେଇ ତାଙ୍କୁ ସବୁ ହାତରେ ତାଙ୍କୁ ଅଣେଇଲି। ତାଙ୍କ ସ୍ତ୍ରୀ ଆସି ସାଙ୍ଗରେ ଆସି କହିଲେ ତାଙ୍କୁ ଦେବାନି ଆଉ ଗୋଟେ ଗୀତା ଜୁଏଲାର୍କୁ ସେ ଜାଗା ଦେବା ମନ୍ଦିର ଭିତରେ ପୁଣି ସେ ତାକୁ ନେଇକରି ପାଠ ପଢ଼େଇଲେ। ତାଙ୍କ ସ୍ତ୍ରୀ ଅସଳା ସିଏ ଭଦ୍ରଲୋକ କହିଲେ ସେ ଜାଗା ମୁଁ ବର୍ଷେ ହେଲା ଦେଇଦେଇଛି ସେ ନନାକୁ ନା ସେ ପଇସା ପତ୍ର କିଛି ଦେଇନାହାନ୍ତି ନା ପଇସା ମୋ ପାଇଁ କି ବଡ଼ ନୁହଁ ମୁଁ ବଚନ ଦେଇଛି ମୋ ବଚନଟା ହେଉଛି ବଡ଼ ମୁଁ ତାଙ୍କୁ ଦେଇଦେଇଛି ବସନ୍ତି କାଳେ ମୁଁ ତାଙ୍କୁ ଅଧିକ ଆଉ କାହାକୁ ଦେବି ଏ କଥା ହେଇପାରିବନି। ଆସିକି ସେ ବାବୁ ରେଜିଷ୍ଟ୍ରି କଲେ ଆଉ ଯେଉଁ 1.5 ଲକ୍ଷ କହିଥିଲେ କହିଲେ ନାହିଁ ଯେଉଁ 1,60,000 କହିଥିଲି ସେତିକି ଦରକାର ସେ ପଇସା ପୁଣି ମୁଁ କିସ୍ତି କରିକି ଦେଲି ଏ ଜାଗା କ'ଣ ମୁଁ କିଣିଲି ମୁଁ କିଣିଦେଲି ବିକିଦେଲି ଜଗନ୍ନାଥ ଦେଲେ ଯେଉଁଟାକ ସେଗୁଡ଼ାକ ମୋତେ ପ୍ରାପ୍ତି ହେଲା ମୁଁ ଘର କରିଛି। ତ ସେତେବେଳେ ଯେଉଁ ମନ୍ଦିର ଥିଲା ପୁରୁଣା ମନ୍ଦିର ଆଉ ଏବେ ଯେଉଁ ନୂଆ ମନ୍ଦିର ହେଇଛି ତା ଭିତରେ କେତେ ଭଲ ଲାଗୁଛି ଆଉ କେତେ ଖରାପ ଲାଗୁଛି? ବଢ଼ି ଚାଲିଛନ୍ତି କାରବାର ବଢ଼ି ଚାଲିଛି ବାହାର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କୁ ବି ଭଲ ଲାଗୁଛି ଆଉ ଲୋକାଲ ଲୋକମାନଙ୍କର କିଛି ଅସୁବିଧା ନାହିଁ ଲୋକ ଆସୁଛନ୍ତି ବହୁତ ଆନନ୍ଦ ହେଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଯେଉଁ ସୁବିଧା ହେଲା ସେଗୁଡ଼ାକ ଆହୁରି ଆଗକୁ ଲୋକ ଯିଏ ଆସିବେ ସେ ସବୁ ଜାଣିଥିବେ ଏ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଶୁଣୁଛନ୍ତି ମନ୍ଦିରରେ ଏମିତି ହେଇଛି ଆଡ଼ଭର୍ଟାଇଜ୍ ବି ହେଇଗଲାଣି ଲୋକଙ୍କର ଆଗ୍ରହ ବର୍ତ୍ତମାନ ତ ଏ ଜାଗାକୁ ଶ୍ରୀକ୍ଷେତ୍ର ବୋଲି କାହିଁ କହୁଛନ୍ତି?
ଶ୍ରୀ ଅଛନ୍ତି ଏଠି ଆଉ ଶ୍ରୀ ଜଗନ୍ନାଥ ରହିଛନ୍ତି ସେଥିପାଇଁ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଏଇଠି ସବୁ ତ ଶ୍ରୀ ବୈକୁଣ୍ଠ ସବୁ ତ ଏଇଠି ଆଉ ସେବାରୁ ତ ଜଗନ୍ନାଥ ବସିଛନ୍ତି ଆଉ ମହାପ୍ରସାଦ ତ ସବୁ ଉପରେ ଆଉ। ବଡ଼ ଦେଉଳ ବଡ଼ ଦାଣ୍ଡ ଆପଣମାନେ ଶୁଣୁଥିଲେ ସେ ମାତ୍ର 15 ବର୍ଷ ବୟସରେ କିପରି ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ ନିଜ ଜୀବନରେ କିଛି କରିବା ପାଇଁ। ଦୀର୍ଘ 62 ବର୍ଷ ଧରି ସେ ପୁରୀ ଶ୍ରୀକ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖିଛନ୍ତି, ତା ସହିତ ନିଜ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିଛନ୍ତି। ତାଙ୍କର ଅଗାଢ଼ ବିଶ୍ୱାସ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା କୃପା ତଥା ଆଶୀର୍ବାଦରୁ ହିଁ ସେ ଆଜି ତାଙ୍କ ଜୀବନରେ ଅନେକ ସଫଳତା ପାଇବା ସହିତ ଶ୍ରୀକ୍ଷେତ୍ରବାସୀ ହୋଇପାରିଛନ୍ତି। वीडियोटी केमती लगिला कमेंट करी निश्चय जणाइबे। वीडियोटी को लाइक एंड सब्सक्राइब करंतु एंड प्लीज निजर फैमिली एंड फ्रेंड्स मान सहित शेयर भी करंतु। स्वस्थ रुहंतु, खुश रुहंतु। पुणी देखा मोर आगामी वीडियो रे। जय जगन्नाथ।